ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଓ ସାନିଆ ଚନ୍ଦଙ୍କ ନିର୍ବନ୍ଧ ମୁମ୍ବାଇରେ ହୋଇଛି। 12 ଅଗଷ୍ଟରେ ନିର୍ବନ୍ଧ ସମ୍ପନ୍ନ ହୋଇଛି। ଅର୍ଜୁନ ତେନ୍ଦୁଲକରଙ୍କ ରବି ଘାଇଙ୍କ ନାତୁଣୀ ସାନିଆ ଚନ୍ଦଙ୍କ ସହିତ ନିର୍ବନ୍ଧ ହୋଇଛି। ଏବେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଏହି ବିବାହ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଅର୍ଜୁନ ତେନ୍ଦୁଲକର ଓ ସାନିଆ ଚନ୍ଦଙ୍କ ପିଲାଦିନରୁ ଭଲ ସାଙ୍ଗ। ସାରା ତେନ୍ଦୁଲକର ସହିତ ସାନିଆଙ୍କର ଭଲ ସମ୍ପର୍କ। ସାରା ତେନ୍ଦୁଲକର ସୋସିଆଲ ମିଡ଼ିଆରେ ଏକ ବିବାହ ଉତ୍ସବ ଫଟୋ ଅପଲୋଡ କରିଛନ୍ତି। ଯେଉଁ ନିର୍ବନ୍ଧ ପରେ ସାନିଆ ଚନ୍ଦଙ୍କ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସାରା ତେନ୍ଦୁଲକରଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଧ୍ୟ ତାଙ୍କ ଭାଉଜଙ୍କର ଫଟୋ ରହିଛି। ଅର୍ଜୁନ ତେନ୍ଦୁଲକର ଆଉ ସାନିଆ ଚନ୍ଦଙ୍କ ପିଲାଦିନରୁ ଭଲ ସାଙ୍ଗ ଅଟନ୍ତି। ଖବର ଅନୁଯାୟୀ ଅର୍ଜୁନ ଏବଂ ସାନିଆଙ୍କ ବାହାଘର ଲଭ୍ ମ୍ୟାରେଜ ହେବ ଓ ତାଙ୍କ ପରିବାର ଭିତରେ ମଧ୍ୟ ଭଲ ସମ୍ପର୍କ ରହିଛି। ଆଶା କରୁଛି ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଏହିଭଳି ଖବର ଆଗକୁ ଜାଣିବାକୁ ଚାହୁଁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। କାହିଁକିନା ଯେବେ ବି ଏହିଭଳି ଭିଡ଼ିଓ ଅପଲୋଡ଼ ହେବ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।